Hi, hello, good evening. This is Kansam Reddy and welcome to my channel GK Motivation Tips by Chia. फ्रेंड्स बड़ खबर ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ର ହାର ହେଉଛି 77.98%। ଫ୍ରେଣ୍ଡସ୍ ଏହି ବର୍ଷର ହାର ହେଉଛି 77.98%। ଫ୍ରେଣ୍ଡସ୍ ଦେଖିବା ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପ୍ରଚଳିତ ଯୁକ୍ତ ଦୁଇ ବିଜ୍ଞାନ ବିଭାଗ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି ପୂର୍ବାହ୍ନ 11ଟାରେ। ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଉପସ୍ଥିତିରେ ଫଳାଫଳ ଘୋଷଣା କରାଯାଇଛି। ଚଳିତ ବର୍ଷ ପାସ୍ର ହାର ଥିଲା 77.98% ରହିଛି। ବିଜ୍ଞାନରେ ପରୀକ୍ଷା ଦେଇଥିବା ମୋଟ ଛାତ୍ର ହେଉଛନ୍ତି 98,096 ଷ୍ଟୁଡେଣ୍ଟସ୍ ପିଲା ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ବେଳେ 73,211 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ 95,096 ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଥିଲେ, ସେଥିମଧ୍ୟରୁ 73,211 ଷ୍ଟୁଡେଣ୍ଟସ୍ ପାସ୍ ହୋଇଛନ୍ତି। ସେଥିମଧ୍ୟରୁ ପ୍ରଥମ ଶ୍ରେଣୀରେ 19,561 ଷ୍ଟୁଡେଣ୍ଟସ୍ ପାଇଛନ୍ତି and second place 26,164 ପିଲା ସେକେଣ୍ଡ ଡିଭିଜନରେ ପାଇଛନ୍ତି and ତୃତୀୟ ଶ୍ରେଣୀରେ ଅବଳକା ପାଇଛନ୍ତି। ଫ୍ରେଣ୍ଡସ୍ ଆଜିକାର ରିଜଲ୍ଟଟା www.chseodisha.nic.in କିମ୍ବା www.orisaresults.com ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଫଳାଫଳ ଜାଣିପାରିବେ। ଗତଥର ପରି ଏଥର ମଧ୍ୟ ରେଜଲ୍ଟ ଜାଣିବା ଲାଗି ପରୀକ୍ଷାର୍ଥୀଙ୍କୁ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଆବଶ୍ୟକତା ରହିଥିଲା। ଯେମିତି ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ମାଗିଥିଲା, ସେମିତି ଏ ବର୍ଷ ମଧ୍ୟ ମାଗିଛି। ୱେବସାଇଟ୍ରେ ଉଭୟ ନମ୍ବର ଦାଖଲ ନକଲେ ପରୀକ୍ଷା ଫଳ ବାହାରିବ ନାହିଁ, ପରିଷଦ ପକ୍ଷରୁ କୁହାଯାଇଛି। କେତେ ପିଲା ପରୀକ୍ଷା ଦେଇଥିଲେ? ଗତ ମାର୍ଚ୍ଚ 5ରୁ 29 ତାରିଖ ପର୍ଯ୍ୟନ୍ତ 1,004ଟି ପରୀକ୍ଷା କେନ୍ଦ୍ରରେ 1,500ରୁ ଅଧିକ ଯୁକ୍ତ ଦୁଇ କଲେଜ 3,65,826 ଛାତ୍ର ପରୀକ୍ଷା ଦେଇଥିଲେ। ଫ୍ରେଣ୍ଡସ୍ ନୋଟ୍ କରନ୍ତୁ, 3,65,826 ଛାତ୍ର ପରୀକ୍ଷା ଦେଇଥିଲେ। ବିଜ୍ଞାନ ବିଭାଗରେ କେତେ ଥିଲେ? 96.175 ଜଣ ଷ୍ଟୁଡେଣ୍ଟସ୍ ସାଇନ୍ସର and 2,33,968 ଆର୍ଟ୍ସର ଥିଲେ and କମର୍ସର ଥିଲେ 27.447 ଛାତ୍ର ପରୀକ୍ଷା ଦେଇଥିଲେ। ଗତ ବର୍ଷ କେତେ ପାସ୍ କରିଥିଲେ? 2017ରେ ବିଜ୍ଞାନର ଫଳାଫଳ ମେ 12ରେ ପ୍ରକାଶ ପାଇଥିଲା। ଆର ବର୍ଷ ପାସ୍ର ହାର ଥିଲା 81.11%। ଫ୍ରେଣ୍ଡସ୍ ଏହି ବର୍ଷ ବହୁତ କମ୍ ହେଇଯାଇଛି, ଯେଉଁଟାକି 77.98%, ଯେଉଁଟାକି ବହୁତ କମିଯାଇଛି। ଫ୍ରେଣ୍ଡସ୍ ହେଲେ କେତେ ବାହାରିବ କଳା ଓ ବାଣିଜ୍ୟର ପରୀକ୍ଷା ଫଳ? ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗରେ ପରୀକ୍ଷା ଫଳ ଜୁନ୍ ପ୍ରଥମ ସପ୍ତାହ, ଯେଉଁଟାକି 1ରୁ 7 ମଧ୍ୟରେ ବାହାରେ ବୋଲି ଉପପରୀକ୍ଷା ନିୟନ୍ତ୍ରଣ ପ୍ରବୋଧ କୁମାର ପଣ୍ଡା କହିଛନ୍ତି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଆଜି ଥିଲା ଏଇଟା ବଡ଼ ଖବର ଆମ ପାଇଁ, ଯେଉଁଟାକି ଏହି ବର୍ଷର ରିଜଲ୍ଟ 77.98% ହୋଇଛି। ଥ୍ୟାଙ୍କ ୟୁ ଫର୍ ୱାଚିଂ, କିପ୍ ସ୍ମାଇଲିଂ। ଯଦି এই ଭିଡ଼ିଓ ତୁମକୁ ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ, ତୁମର ଫ୍ରେଣ୍ଡସ୍ମାନଙ୍କୁ ଅବଶ୍ୟ ସେୟାର କରନ୍ତୁ।
ଭୁଲିବେ ନାହିଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ହାଭ୍ ଏ ଗ୍ରେଟ୍ ଡେ।